ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ରହିଛି ପାଳିଆ ବିନ୍ଧା ବଜାର ଦେଇକି ବର୍ତ୍ତମାନ ସମୟରେ ରାଲି ଆଗକୁ ଆଗକୁ ବଢ଼ୁଛି। ଅର୍ଥାତ୍ କାଲି ଆପଣ ଜାଣିଛନ୍ତି ଧାମନଗର ନିର୍ବାଚନର ବିଭିନ୍ନ ସ୍ଥାନ ବୁଲି ସାରିବା ପରେ ଆଜି ସିଧାସଳଖ ଧାମନଗର ପ୍ରଧାନ ବିହିଡ଼ିର 13 ପଞ୍ଚାୟତକୁ ଟାର୍ଗେଟ କରିଛନ୍ତି ଏବଂ କିଭଳି ଭାବେ ଜନସମର୍ଥନ ଆପଣ ଦେଖୁଛନ୍ତି। ଦେଖନ୍ତୁ ସାଧାରଣ ଲୋକ ମନ୍ତ୍ରୀଙ୍କୁ ଶୁଭେଚ୍ଛା ସମ୍ବର୍ଦ୍ଧନା ଛକ ଛକରେ ଜଣାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯାହା ଦେଖୁଛନ୍ତି ଦେଖାଯାଉଛି ଯେ ବିଜେପି କର୍ମୀ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ବାଇକ୍ ରାଲି କରିକି ପଛେ ପଛେ ଆସୁଛନ୍ତି। କିନ୍ତୁ ଗତକାଲି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଥିଲେ, ଅର୍ଥାତ୍ ମହିଳାଙ୍କ କଥା କହୁଛନ୍ତି ଏବଂ ବିଶେଷ ଭାବରେ ମହିଳା କ୍ୟାଣ୍ଡିଡେଟ୍ ଦେଇ ମହିଳା କାର୍ଡ଼ ଖେଳି ଶାସକ ଦଳ ଭୋଟ୍ ନେବାକୁ ଚାହୁଁଛି, କିନ୍ତୁ ଦେଖାଯାଉଛି ଯେ କେବେ ନା କେବେ ଶାସକ ଦଳ ମହିଳାଙ୍କୁ ଯେଉଁ ହିସାବରେ ସମ୍ମାନ ଦେବା କଥା, କାହିଁକିନା ଆପଣ ନିକଟରେ ଜାଣିଛନ୍ତି ଜଣେ ଗୁଣିଗାରେଡ଼ି ସନ୍ଦେହରେ ଯେତେବେଳେ ଜଣେ ମହିଳାଙ୍କୁ ମାରି ଦିଆଯାଉଛି ସେତେବେଳେ ନିହାତି ଭାବରେ କୁହାଯାଉଛି ଯେ ମହିଳା ସମ୍ମାନ ଏବଂ ସୁରକ୍ଷା କଥା ସରକାର କେତେ ମାତ୍ରାରେ ଚିନ୍ତା କରୁଛନ୍ତି ଏବଂ ବିଶେଷ କରିକି ଇଏ ଅଭିଯୋଗ ବିଜେପି ପକ୍ଷରୁ ରହିଛି ଏବଂ ବିଶେଷ ଭାବରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାଲି ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଶାସକ ଦଳର କଳ ବଳ କୌଶଳ ଲଗେଇ ନିର୍ବାଚନ ଜିତିବା ଫଣ୍ଡା ନାପସନ୍ଦ କରିଥିଲେ ଏବଂ ବିଶେଷ କରି ଯଦି ବିଶେଷ ଭାବରେ ସରକାର ଚାହିଁଥାନ୍ତେ ହୁଏତ ଇଏ ଯେଉଁ ଧାମନଗର ସିଟ୍କୁ ଯେ ସେତିକି ମାତ୍ରାରେ ବାପ ଛୋଟ ପିଲାଙ୍କ ସହିତ ଲଢ଼ିବା ପାଇଁ ସରକାରୀ ଦଳ ସେତିକି ପ୍ରସ୍ତୁତ ହୋଇନଥାନ୍ତା ଏବଂ ଯଦି ଏକ ଛାଡ଼ି ଦିଆଯାଇଥାନ୍ତା ହୁଏତ କୌଣସି ପ୍ରକାର କ୍ଷତି ବି ବଡ଼ କ୍ଷତି ବି ହୋଇଯାଇନଥାନ୍ତା। କିନ୍ତୁ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସରକାରୀ ଦଳ ବାଇ ଇଲେକ୍ସନ୍ ମାନେ ବିଜେଡ଼ିକୁ ପ୍ରମାଣ କରିବା ପାଇଁ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରୁଛି ଏବଂ କିଭଳି ଭାବରେ କୌଶଳ ପ୍ରସ୍ତୁତ କରୁଛି ଛକରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଅର୍ଥାତ୍ ବିଜେପି ସମର୍ଥିତ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ସେମାନେ ଏକତ୍ରିତ ହେଉଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ମାନ ସମର୍ଥିତ ମାତ୍ରାରେ ସମର୍ଥନା ଜଣାଇବା ପାଇଁ ବର୍ତ୍ତମାନ ସମୟରେ ଯାଉଛନ୍ତି ଏବଂ ସାଙ୍ଗରେ ପ୍ରାର୍ଥୀ ସୂର୍ଯ୍ୟବଂଶୀ ମଧ୍ୟ ଆସି ପହଞ୍ଚୁଛନ୍ତି ଏବଂ ଆଗକୁ ଆଗକୁ ପାଖାପାଖି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଇଏ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହୁଛି। ଅର୍ଥାତ୍ ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ମହିଳା ଏକଜୁଟ ହୋଇଛନ୍ତି ଏବଂ ସ୍ୱାଗତ ଜଣାଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଦେଖାଯାଉଛି ଯେ ବିଜେପି ପ୍ରତି ବିପୁଳ ଜନସମର୍ଥନ ଅଛି, କିନ୍ତୁ କିଭଳି ଭାବରେ ଏ ଜନସମର୍ଥନ ଭୋଟ୍ରେ ପରିଣତ ହେବ ଏବଂ କିଭଳି ଭାବରେ ଭୋଟ୍ରେ ଇଏ ଜନସମର୍ଥନ ଭୋଟ୍ରେ ପ୍ରତିଫଳିତ ହେବ ଏହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ମଙ୍ଗଳା ମନ୍ଦିର ଯିବା କଥା ସେ ମନ୍ଦିର ଦର୍ଶନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଚାହୁଁଛନ୍ତି ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ବର୍ତ୍ତମାନ ସମୟରେ ସାଙ୍ଗରେ କିଛି ରାଜ୍ୟର ବରିଷ୍ଠ ନେତୃତ୍ୱମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବଡ଼ କଥା ହେଉଛି ଯେ ବିଜୟର ଆଭାସ ନେଇକି ବିଜେପି ଯେତେବେଳେ ଷ୍ଟ୍ରାଟେଜି ଲଢ଼ୁଛି ଏବଂ ଏଥର ଶାସକ ଦଳ ଯେମିତି ଆର୍ ପାର୍ ଲଢ଼େଇ ଲଢ଼ୁଛି ବିଜେପି ବି ମଧ୍ୟ ସେମିତି ଆର୍ ପାର୍ ଲଢ଼େଇ ଲଢ଼ୁଛି, କାହିଁକିନା ଏଉଠୁ ହିଁ ଶୁଭାରମ୍ଭ କରାଯିବ ଏବଂ ବିଶେଷ ଭାବରେ ବାଇ ଇଲେକ୍ସନ୍ ମାନେ ବିଜେଡ଼ି ଏ କଥାକୁ ଇଏ ଦମ୍ଭକୁ ବିଶେଷ ଭାବରେ ଭାଙ୍ଗିବା ପାଇଁ ବିଜେପି ପକ୍ଷରୁ ପୁରା ପ୍ରସ୍ତୁତ କରାଯାଇଛି ଏବଂ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ପୁରା କାର୍ଯ୍ୟକୁ ସମୀକ୍ଷା କରୁଛନ୍ତି। ଅର୍ଥାତ୍ ନିର୍ବାଚନ ରଣକୌଶଳଠୁ ଆରମ୍ଭ କରି ରୋଡ୍ ଶୋ କ୍ୟାମ୍ପିଂ ପର୍ଯ୍ୟନ୍ତ ସବୁଥିରେ କେନ୍ଦ୍ରମନ୍ତ୍ରୀଙ୍କର ଭାଗିଦାରୀ ରହୁଛି ଏବଂ ବିଶେଷ ଭାବରେ କୁହାଯାଉଛି ଯେ ଦୁଇଦିନିଆ ଗସ୍ତ ସରିବା ପରେ ପୁଣି ଥରେ 31 ତାରିଖ ନହେଲେ 1 ତାରିଖ ଅର୍ଥାତ୍ ଯାହା ସୂଚନା ମିଳୁଛି 1 ତାରିଖ ବେଳକୁ କେନ୍ଦ୍ରମନ୍ତ୍ରୀ ପୁଣି ଥରେ ଆସିପାରନ୍ତି ଏବଂ ପୁଣି ଥରେ କୋର୍ କମିଟି ବୈଠକ ନେଇପାରନ୍ତି। ଯେଉଁମାନଙ୍କୁ ବିଜେପି ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେଉଁମାନେ କାମ କରିବା ପାଇଁ ଯେଉଁମାନଙ୍କୁ କୁହାଯାଇଛି ଏବଂ ଯେଉଁମାନଙ୍କୁ ଜୋନ୍ ୱାଇଜ୍ ପଞ୍ଚାୟତ ୱାଇଜ୍ ଡିଭାଇଡ୍ କରିକି ଭୋଟ୍ର ବଢ଼ାଇବା ପାଇଁ ଏବଂ ଭୋଟ୍ର ଟାର୍ଗେଟ୍ ଦିଆଯାଇଛି ସେମାନଙ୍କ ସହିତ ଆଲୋଚନା କରିପାରନ୍ତି ଏବଂ ସମୀକ୍ଷା ଯେ ପ୍ରସ୍ତୁତି ବୈଠକ ମଧ୍ୟ ପୁଣି ଥରେ ହୋଇପାରେ ନିର୍ବାଚନକୁ କିଭଳି ଭାବରେ ସୁପରିଚାଳନା କରାଯିବ ଏବଂ ନିର୍ବାଚନରେ କିଭଳି ଭାବରେ ବିଜେପି ଯେଉଁ ଜନସମର୍ଥନ ଏବେ ପାଉଛି ସେ ତାକୁ କେମିତି ଭୋଟ୍ରେ ପରିଣତ କରାଯିବ ଏବଂ ଶାସକ ଦଳ ଯେଉଁଠି ଚେଷ୍ଟା କରିବ କଳବଳ କୌଶଳ ଲଗେଇ ଭୋଟ୍କୁ ଡାଇଭର୍ଟ କରିବା ପାଇଁ ସେ ଜାଗାକୁ କେମିତି ମୁକାବିଲା କରାଯିବ ଏବଂ ସମସ୍ତ ପ୍ରସ୍ତୁତି କରାଯିବା ନେଇକି ବର୍ତ୍ତମାନ ସମୟରେ ସୂଚନା ରହୁଛି। କିନ୍ତୁ ଆଜି ଦ୍ୱିତୀୟ ଦିନ କେନ୍ଦ୍ରମନ୍ତ୍ରୀଙ୍କର ଧାମନଗର ଗସ୍ତ ଏବଂ ଗତକାଲି ପାଖାପାଖି ଧାମନଗରର 20ରୁ ଅଧିକ ପଞ୍ଚାୟତ କଭର କରିସାରିବା ପରେ ଆଜି ପୁଣି ଥରେ 13 ପଞ୍ଚାୟତକୁ ଛୁଇଁବା ପାଇଁ ଟାର୍ଗେଟ୍ ରଖାଯାଇଛି ଏବଂ ବିଭିନ୍ନ ସ୍ଥାନରେ ପଦଯାତ୍ରାଠୁ ଆରମ୍ଭ କରିକି ରୋଡ୍ ଶୋର ବ୍ୟବସ୍ଥା କରାଯାଇଛି ଏବଂ କୁହାଯାଉଛି ଯେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ରାଲି କରିବେ ଏବଂ ରାଲି କରିବା ପରେ ପୁଣି ଥରେ ରାତିରେ ଭୁବନେଶ୍ୱର ଫେରିଯାଇପାରନ୍ତି ବୋଲି ବର୍ତ୍ତମାନ ସମୟରେ ଆଶଙ୍କା।